ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ହାଇଦ୍ରାବାଦୀ ଚିକେନ୍ କରି ବନେଇବି। ସେଥିପାଇଁ ମୁଁ ଏଇଠି ହାଫ୍ କେଜି ଚିକେନ୍କୁ ଭଲ ଭାବରେ କ୍ଲିନ୍ କରି ନେଇଛି। ସେଥିରେ ଏବେ ମୁଁ 1 ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କଲି, 1 ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କଲି, 1 ଚାମଚ ଲୁଣକୁ ଆଡ଼୍ କଲି, 1 ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କଲି, 1 ଚାମଚ ଜିରା ପାଉଡ଼ରକୁ ଆଡ଼୍ କଲି, ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ରକୁ ଆଡ଼୍ କଲି, 1 ଚାମଚ ହୋମମେଡ଼୍ ଗରମ ମସଲା ପାଉଡ଼ରକୁ ଆଡ଼୍ କଲି, 1 ଚାମଚ ଅଦା ଆଉ ରସୁଣ ପେଷ୍ଟକୁ ଆଡ଼୍ କଲି, 5 ଚାମଚ ମୁଁ ଏଠି ଦହିକୁ ଆଡ଼୍ କରୁଛି। ଏବେ ମୁଁ ଏଇଠି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରୁଛି। ଏବେ ମୁଁ ଚିକେନ୍ ଆଉ ସବୁ ମସଲାକୁ ଭଲ ଭାବରେ ମିକ୍ସ କରି ନେଉଛି, ଆଉ ତାକୁ ଭଲ ଭାବରେ ମିକ୍ସ କରିକି ମୁଁ 30 ମିନିଟ୍ସ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିଥିଲି, ସେଥିରେ ଏବେ ମୁଁ 4 ଚାମଚ ରିଫାଇଣ୍ଡ ଅଏଲ୍କୁ ପକାଉଛି। ଏବେ ଅଏଲ୍ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ 2ଟି ପିଆଜ ସ୍ଲାଇସେସ୍କୁ ପକାଉଛି। ଏବେ ମୁଁ ଏଇଠି ପିଆଜକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ପିଆଜ ଏଇଠି ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ମୁଁ ପିଆଜରେ ମ୍ୟାରିନେସନ୍ କରିକି ରଖିଥିବା ଚିକେନ୍କୁ ପକାଉଛି। ଏବେ ମୁଁ ଚିକେନ୍ ଆଉ ପିଆଜକୁ ଭଲ ଭାବରେ ମିକ୍ସ କରି ନେଉଛି, ଆଉ ଚିକେନ୍କୁ ମୁଁ ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭଲ ଭାବରେ କଷିବି। ଦେଖନ୍ତୁ, ଏବେ ଚିକେନ୍ରୁ ଟିକେ ପାଣି ବି ବାହାରି ସାରିଲାଣି। ଏବେ ମୁଁ ଚିକେନ୍ରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି, ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା ଚିକେନ୍ର କଲର୍ ବହୁତ ହି ଭଲ ଆସିବ। ଏବେ ମୁଁ ସେଥିରେ 2 ଚାମଚ ଟମାଟୋ କେଚପ୍କୁ ଆଡ଼୍ କରିବି। ଏବେ ମୁଁ ଟମାଟୋ କେଚପ୍ ଆଉ ଚିକେନ୍କୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଚିକେନ୍କୁ ମିଡ଼ିୟମ୍ ଫ୍ଲେମ୍ରେ କଷିବି। ଦେଖନ୍ତୁ, ଏବେ ଚିକେନ୍ରୁ ତେଲ ପୁରାପୁରି ବାହାରି ସାରିଲାଣି, ଆଉ ଚିକେନ୍ଟି ବହୁତ ହି ଭଲ ଭାବରେ କଷି ବି ହେଇସାରିଲାଣି। ଏଇଟା ବହୁତ ଇଜି ରେସିପି, ଆପଣ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଏବେ ମୁଁ ଚିକେନ୍ରେ 1 ଚାମଚ ଲୁଣକୁ ପକେଇଲି, ତାକୁ ଭଲ ଭାବରେ ଏବେ ମୁଁ ମିକ୍ସ କରିନେଉଛି। ଏବେ ମୁଁ ସେଥିରେ ହାଫ୍ ବାଉଲ୍ ପାଣିକୁ ପକାଉଛି। ଦେଖନ୍ତୁ, ଏବେ ଚିକେନ୍ ପୁରାପୁରି ଫୁଟି ଆସିଲାଣି। ଏବେ ଆମର ହାଇଦ୍ରାବାଦୀ ଚିକେନ୍ କରି ପୁରାପୁରି ରେଡ଼ି ହେଇସାରିଲାଣି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ବି କରନ୍ତୁ। Thank you.